ଆଜି ପବିତ୍ର ରାମନବମୀ, କିନ୍ତୁ କୋଭିଡ କଟକଣା ପାଇଁ ଭକ୍ତଙ୍କ ଦର୍ଶନ ଉପରେ ଲାଗିଛି ରୋକ। ମନ୍ଦିର ଗୁଡ଼ିକରେ କେବଳ ରୀତିନୀତି ଅନୁସାରେ ଚାଲିଛି ପୂଜାର୍ଚ୍ଚନା। ଚିନ୍ତା ବଢ଼ାଉଛନ୍ତି କୁମ୍ଭମେଳା ଫେରନ୍ତା। କଟକ ରେଳ ଷ୍ଟେସନରେ ପରୀକ୍ଷା ପରେ 15 ପଜିଟିଭ। ଟ୍ରେନ୍ରେ ଆହୁରି ଅନେକ ଶ୍ରଦ୍ଧାଳୁ କଟକ ଆସୁଥିବା ସୂଚନା। ଆଇଏଏସ ଭିନିଲ କୃଷ୍ଣ ଅପହରଣ ମାମଲାର ମାଷ୍ଟର ମାଇଣ୍ଡ କଲା ଆତ୍ମସମର୍ପଣ। ଆନ୍ଧ୍ର ପୁଲିସ ଡିଜିଙ୍କ ନିକଟରେ ସରେଣ୍ଡର କଲା ଟପ୍ ମାଓନେତା କୃଷ୍ଣା। ମୁଣ୍ଡ ଉପରେ ଥିଲା 20 ଲକ୍ଷ ଟଙ୍କାର ପୁରସ୍କାର। 38 ଯବାନଙ୍କ ମୃତ୍ୟୁ ଏବଂ ଅସ୍ତ୍ରାଗାର ଲୁଟ୍ ମାମଲାରେ ଥିଲା ସମ୍ପୃକ୍ତ। କରୋନା ବିରୋଧ ଲଢ଼େଇରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ମନ୍ତ୍ର, କଠିନ ପରିସ୍ଥିତିରେ ଧୈର୍ଯ୍ୟ ସହ ସଠିକ୍ ନିଷ୍ପତ୍ତି ଜରୁରୀ। ଶ୍ରମିକଙ୍କ ବିଶ୍ୱାସ ବଜାୟ ରଖନ୍ତୁ ରାଜ୍ୟ ସରକାର, ଦେଶକୁ ଲକ୍ଡାଉନରୁ ବଞ୍ଚାଇବା ଦରକାର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୋଭିଡ ସ୍ଥିତି ସମୀକ୍ଷା। ହସ୍ପିଟାଲରେ ଅଧିକ ଶଯ୍ୟା ପ୍ରସ୍ତୁତ ରଖିବାକୁ ଏବଂ ଅକ୍ସିଜେନ୍ ସପୋର୍ଟ ସିଷ୍ଟମ ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ। ପ୍ରବାସୀ ଫେରୁଥିବାରୁ ଆଲର୍ଟ ରହିବାକୁ ଜିଲ୍ଲାପାଳମାନଙ୍କୁ ପରାମର୍ଶ। ରାଜ୍ୟରେ କାମ କରୁନି 3T ଆକ୍ସନ ପ୍ଲାନ। ପୂର୍ବରୁ ଦିନକୁ 60,000 ଟେଷ୍ଟ, ଏବେ 40,000 ଛୁଉନି। ପଶ୍ଚିମ ଓଡ଼ିଶାର 7 ଜିଲ୍ଲାରେ ବଢ଼ୁଛି ସଂକ୍ରମଣ। ପଜିଟିଭ୍ ରେଟ୍ 5% ଭିତରେ ରଖିବାକୁ ପରାମର୍ଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଏବଂ ତାତି ସହ ଅସହ୍ୟ ହେଉଛି ଜଳକଷ୍ଟ। ବଲାଙ୍ଗୀରରୁ ମୟୂରଭଞ୍ଜରେ ପାଣି ପାଇଁ ହାହାକାର। ଗୋଟିଏ ନଳକୂଅର ନାଲି ପାଣି ଉପରେ 1600 ପରିବାରର ଭରସା। ଗ୍ରାଉଣ୍ଡ ଜିରୋରୁ ଦେଖିବା ଅର୍ଗସ୍ର ରିପୋର୍ଟ।